ବୁର୍ଖା ପିନ୍ଧି ଝିଅମାନଙ୍କୁ କରୁଥିଲା ଅସଦାଚରଣ। ପୋଲିସ ତାକୁ ମହିଳା ବୋଲି ଭାବୁଥିଲା। ବୁର୍ଖା ଖୋଲିଲା ପରେ ବାହାରିଲା ସୁହେଲ ନାମକ ପୁରୁଷ। ଥାନା ଅଣାଯିବା ପରେ ମଧ୍ୟ ଖୋଲୁନଥିଲା ବୁର୍ଖା। କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ବୁର୍ଖା ପିନ୍ଧା ବିବାଦ ସମାପ୍ତ ହୋଇନଥିବା ବେଳେ ଏକ ଏପରି ଘଟଣା ସାମ୍ନାକୁ ଆସିଛି ଯାହା ଆପଣମାନଙ୍କୁ ଚକିତ କରିଦେଇପାରେ। ଘଟଣାଟି ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାରେ ସୋହେଲ ନାମକ ଜଣେ ପୁରୁଷ ବୁର୍ଖା ପିନ୍ଧି ଝିଅମାନଙ୍କ ସହ ଅସଦାଚରଣ କରୁଥିଲା। ସେ ଦୁଇ ତିନି ଦିନ ଧରି ଝିଅମାନଙ୍କ ସହ ଅସଦାଚରଣ କରିଆସୁଥିଲା। ତେବେ ସୁହେଲ ବୁର୍ଖା ପିନ୍ଧି ବସ୍ରେ ବସିଥିଲା। ସେଠାରେ କୌଣସି ପ୍ରକାର ଆପତ୍ତିଜନକ କାମ କରିଥିବା ବେଳେ ଲୋକମାନେ ଏହାର ବିରୋଧ କରିଥିଲେ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖାଯାଉଛି ଯେ ସୁହେଲକୁ କିଛି ଲୋକ ଏକ ଚେୟାରରେ ବସାଇଛନ୍ତି। ତାର ହିଜାବ ହଟାଇବା ପରେ ତା ମୁଣ୍ଡରେ ଟୋପି ଦେଖାଯାଉଛି। କିଛି ଲୋକ ତାକୁ ଗାଳିଗୁଲଜ କରୁଛନ୍ତି। ସେ ବାରମ୍ବାର ତାର ମୁହଁକୁ ଲୁଚାଇବାକୁ ଚେଷ୍ଟା କରୁଛି। ବସ୍ରେ ସେ ବୁର୍ଖା ପିନ୍ଧି ଝିଅମାନଙ୍କୁ ଅସଦାଚରଣ କରିବା କାରଣରୁ ଲୋକମାନେ ଏହାର ପ୍ରତିବାଦ କରିଥିଲେ। ସେମାନେ ପୋଲିସକୁ ଡାକି ଦେଇଥିଲେ। ପୋଲିସ ତାକୁ କଷ୍ଟଡିରେ ନେଇଛି। ସବୁଠାରୁ ବଡ଼ କଥା ହେଲା ଯେତେବେଳେ ପୋଲିସକୁ ଏ ସମ୍ପର୍କରେ ଅଭିଯୋଗ ମିଳିଲା ଓ ପୋଲିସ ସେଠାରେ ପହଞ୍ଚିଲା, ସେତେବେଳେ ପୋଲିସ ତାକୁ ମହିଳା ବୋଲି ଭାବିଥିଲା। ତେଣୁ ପୋଲିସକୁ ମହିଳା ପୋଲିସ କର୍ମୀଙ୍କୁ ଡକାଇବାକୁ ପଡ଼ିଥିଲା। ତାପରେ ତାକୁ ପୋଲିସ ଥାନାକୁ ନିଆଯାଇଥିଲା। ପୋଲିସର ବାରମ୍ବାର କହିବା ଅନୁସାରେ ସୁହେଲ ବିଜନୌରର ନଜିବାବାଦ ଅଞ୍ଚଳର ପଠାନପୁରା ଅଞ୍ଚଳର। ପୋଲିସ ତାକୁ ଥାନାକୁ ନେବା ପରେ ମଧ୍ୟ ସେ ତାର ବୁର୍ଖା ଖୋଲିବାକୁ ପ୍ରସ୍ତୁତ ନଥିଲା। ପୋଲିସ ତା ଉପରେ ଚାପ ପ୍ରୟୋଗ କରିବା ପରେ ହିଁ ଶେଷରେ ସେ ବୁର୍ଖା ଖୋଲିଥିଲା। ବୁର୍ଖା ଖୋଲିବା ପରେ ମହିଳା ବଦଳରେ ପୁରୁଷ ବାହାରିଥିବାରୁ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଗତ ଦୁଇ ତିନି ଦିନ ଧରି ଝିଅମାନଙ୍କୁ ଅସଦାଚରଣ କରୁଥିଲା ବୋଲି ବିଜନୌରର ସ୍ଥାନୀୟ ଏସ୍ପି କହିଛନ୍ତି। ଶୁଣନ୍ତୁ ସେ କଣ କହୁଛନ୍ତି। ଥାନା ନଜିବାବାଦ କେ ପଠାନପୁରା ମହଲ୍ଲେ କା ସୁହେଲ ନାମ କା ଏକ ଲଡ଼କା ଜୋ ଲଡ଼କିଓ କା ଡ୍ରେସ ପହନ କରକେ ବୁର୍କା ନକାବ ପହନ କରକେ ଜ୍ଞାତ ହୁଆ କେ ଦୋ ତିନ ଦିନ ସେ ଛେଡ଼ଛାଡ଼ କରତା ହେ। ଆଜ ବସ୍ ମେ ଭି ବୁର୍କେ ମେ ହି ଛେଡ଼ଛାଡ଼ କର ରହା ଥା। ଲୋଗୋଁ ନେ ଏତରାଜ କିଆ, ଫିର ଦେଖା ତୋ ଏ ଲଡ଼କା ହେ। ପୁଲିସ ନେ ଉସେ ହିରାସତ ମେ ଲେ ଲିଆ ହେ। ବିଧିକ କାର୍ରବାଇ କି ଜାଏଗୀ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।